ଭଗବାନ ଆମକୁ କେବଳ ବାଟ ଦେଖାନ୍ତି। ସେ ବାଟରେ ଚାଲିବା ନ ଚାଲିବା ସେଟା ତମର ଇଚ୍ଛା। ଖାଲିଟାରେ ଭଗବାନଙ୍କୁ ଦୋଷ ଲଗାନ୍ତୁ ନାହିଁ। ଆମେ ହିଁ ଆମର ରାସ୍ତା ବାଛିଥାଉ। କିଛି ଲୋକ ତାଙ୍କର ରାଗ ଆଉ ଗର୍ବ ପାଇଁ ମୂଲ୍ୟବାନ ସମ୍ପର୍କକୁ ଛିଡ଼ାଇ ଦିଅନ୍ତି। କିଛି ବି କାରଣ ହେଉ, କିଛି ବି ଦୋଷ ହେଉ, ରାଗ କର ନାହିଁ। ମନକୁ ଶାନ୍ତି ରଖ ଆଉ ବିଚାର କର, ତାପରେ ନିର୍ଣ୍ଣୟ କର। କଥାରେ କଥା ସରିବନି, ପରନ୍ତୁ ବଢ଼ିବ। ଚୁପ୍ ରୁହ, ସବୁ ଶାନ୍ତି ହୋଇଯିବ। ରାଗ କଲେ ଅଶାନ୍ତି ତୋତେ ମିଳିବ, ଦୁଃଖ ବି ତୋତେ ମିଳିବ। ଈଶ୍ୱର ଯଦି ଜୀବନ ଦେଇଛନ୍ତି, କିଛି କରିକି ଦେଖାଅ। ଯେଉଁଦିନ ଉନ୍ନତି କରିବୁ, ସେଇଦିନ ସମସ୍ତଙ୍କ ମୁହଁରେ ତୋ ପାଇଁ ହସ ଆଉ ପ୍ରଶଂସା ଫୁଟି ଉଠିବ। ଏ ଦୁନିଆ ଗୋଟିଏ ସାପର ବସ୍ତି ପରି। କେତେବେଳେ ଯେ ଚୋଟ ମାରିବ କେହି ଜାଣିନାହାନ୍ତି। ସେଥିପାଇଁ ଯିଏ କହୁଛି ତାକୁ କହିବାକୁ ଦିଅ। ଯିଏ ତମ ସହିତ ରହିବାକୁ ଚାହୁଁନି, ଯିବାକୁ ଚାହୁଁଛି, ତାକୁ ଯିବାକୁ ଦିଅ। ଜବରଦସ୍ତି ବାନ୍ଧି ରଖିବା ସମ୍ପର୍କର କିଛି ମୂଲ୍ୟ ନାହିଁ। ଏତେ ଆବଶ୍ୟକତା ବି ନାହିଁ କାହାକୁ ମିଠା କଥା କହି ତାର ମନକୁ ମିଠା କରି ପାଖରେ ରଖିବା ଦରକାର। ବେଳେବେଳେ ଚୁପ୍ ରହିଲେ ହିଁ ତମେ ଜାଣିପାରିବ କେଉଁଟା ଠିକ୍, କେଉଁଟା ଭୁଲ, କିଏ ନିଜର, କିଏ ପରର। ଆପଣମାନେ ଗୋଟିଏ କଥା ମନେ ରଖିଥିବେ, ସମୟ ଆଉ ସମ୍ମାନ ଏହି ଦୁଇଟା ସ୍ୱତନ୍ତ୍ର, ଅଦ୍ଭୁତ, ସ୍ୱତନ୍ତ୍ର ଭିନ୍ନ। ଯାହାକୁ ସମୟ ଦେବୁ ସେ ତୋତେ ସମ୍ମାନ ଦେବ ନାହିଁ, ଆଉ ଯାହାକୁ ସମ୍ମାନ ଦେବୁ ସେ ତୋତେ ସମୟ ଦେବ ନାହିଁ। ଏ ଦୁନିଆରେ ଏମିତି ଲୋକ ଅନେକ ଅଛନ୍ତି, ଯାହାକୁ ତମେ ଯେତେ ଭଲ ପାଇବା ଦିଅ, ସେ ଯେତେ ଖୁସି ଦିଅ, ଯେତେ ବିଶ୍ୱାସ ଦିଅ, ସେ ତମକୁ ମହତ୍ତ୍ୱ ଦିଅନ୍ତି ନାହିଁ। କାରଣ ସେ ଲୋକମାନଙ୍କ ପ୍ରକୃତି ସେହି ପ୍ରକାର ହୋଇଥାଏ। କାରଣ ବର୍ତ୍ତମାନକୁ ଦେଖି ତାର ମଜାକ ଉଡ଼ାଅ ନାହିଁ। କାହିଁକି ନା ସମୟ ବଦଳିବାକୁ ସମୟ ଲାଗିବନି। କାରଣ ସମୟ ସାଙ୍ଗରେ କର୍ମ ବଦଳି ଚାଲେ, ଆଉ କର୍ମ ସାଙ୍ଗରେ ଭାଗ୍ୟ ବଦଳି ଚାଲେ। ସମୟର ଏତେ ଶକ୍ତି ଅଛି ଯେ କାହାର ବି ଭାଗ୍ୟ ଗୋଟେ ସେକେଣ୍ଡରେ ବଦଳି ପାରେ। ଈଶ୍ୱର କୁହନ୍ତି ଭଲ ମନ, ଭଲ ବ୍ୟବହାର, ଏଇ ଦୁଇଟା ସବୁବେଳ ପାଇଁକି ଆବଶ୍ୟକ। ଭଲ ମନ ହେଲେ ସମ୍ପର୍କ ଭଲ ରହିବ, ଆଉ ଭଲ ବ୍ୟବହାର ହେଲେ ଅନେକ ଦିନ ପର୍ଯ୍ୟନ୍ତ ଶାନ୍ତି ରହିବ। ଯଦି କେହି ମଣିଷ ହସି ହସି କଷ୍ଟ ସହୁଥାଏ, ତାର ଅର୍ଥ ଏହା ନୁହେଁ ସେ ଖୁସି ଅଛି, କାରଣ ସେ ତାର ସବୁ କଷ୍ଟକୁ ଈଶ୍ୱର ପାଖରେ ସମର୍ପଣ କରି ନିଜକୁ ଆନନ୍ଦିତ କରିଥାଏ। ଆଜିକାଲି ଦୁନିଆରେ କାହାକୁ ଜଣାଇବାକୁ ଦେବ ନାହିଁ କି ତୁ ଭିତରୁ କେତେ ଭାଙ୍ଗି ପଡ଼ିଛୁ। କାରଣ ଭାଙ୍ଗିଥିବା ଘରର ଗୋଟିଏ ଗୋଟିଏ ଇଟା ଉଠାଇ ନେବା ପାଇଁକି ଲୋକମାନେ ଡେରି କରିବେନି। ଉନ୍ନତିର ରାସ୍ତାକୁ କେବଳ ସେଇମାନେ ବାଛିପାରନ୍ତି ଯେଉଁମାନେ ଭିଡ଼ ଭିତରୁ ରାସ୍ତା କାଟି ଯାଇପାରନ୍ତି। ଭାଗ୍ୟ କେବଳ ସେଇମାନଙ୍କ ସାଥ ଦିଏ ଯେଉଁମାନେ ପ୍ରଥମ ପାଦ ଆଗକୁ ବଢ଼ାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କ ସଖା ସୁଦାମା ପରି। ମୋର ଭାଇମାନେ, ଏ ଦୁନିଆରେ ସମସ୍ତେ ତମ ମୁହଁ ଉପରେ ମିଠା କଥା କହି ପିଠିରେ ଛୁରୀ ପୁରେଇବାକୁ ଟିକେ ବି ଚିନ୍ତା କରିବେ ନାହିଁ। ଖୁସିରେ ରହିବା ପାଇଁ କୌଣସି ରାସ୍ତା ତିଆରି ହୋଇନାହିଁ, ବାସ୍ ପ୍ରତ୍ୟେକ ମଣିଷ ସେ ରାସ୍ତା ତିଆରି କରନ୍ତି। ଯିଏ ଏ କଥାକୁ ବୁଝିପାରିଲା, ତାର ଜୀବନ ସବୁବେଳେ ଖୁସିରେ ଚାଲିଲା। ଯେତେ ତ୍ୟାଗ କରିବୁ ସେତେ ପାଇବୁ। ଲୋକମାନେ କ'ଣ କହିବେ, ହସିବେ, କମେଣ୍ଟ କରିବେ, ଲୋକ କଥା ଚିନ୍ତା କରିବ ନାହିଁ। କରିବୁ ସେଇଟା ଯାହା ତୋତେ ଠିକ୍ ଲାଗିବ, ଯାହା ତୋତେ ଶାନ୍ତି ଦେବ। ମନେ ରଖିଥିବୁ, ଜୀବନ ତୋର, ଲୋକମାନଙ୍କର ନୁହେଁ। ମଣିଷକୁ ସବୁବେଳେ ଦୁଇଟା ଚିନ୍ତା ଲାଗେ। ପ୍ରଥମ ହେଉଛି ଈଶ୍ୱରଙ୍କ ଡର, ଦ୍ୱିତୀୟରେ ଈଶ୍ୱରଙ୍କ ଦର୍ଦ। ଆମେ ଯାହା ଚିନ୍ତା କରୁ ସେୟା ହିଁ ଆମକୁ ମିଳିଥାଏ। ତେଣୁକରି ଆମେ ଯାହା ଚିନ୍ତା କରୁ ସେଇମାନେ ହିଁ ଆମକୁ ଦର୍ଦ ଦେଇଥାନ୍ତି। ତେଣୁ ଆମକୁ ବୁଝିବା ଦରକାର, ଆମକୁ ଜାଣିବା ଦରକାର ଆମେ କ'ଣ କରିପାରିବୁ, କ'ଣ କରିବା ଦରକାର। ଜୀବନ ପ୍ରୋବ୍ଲେମ୍ ଯେତେ ହେଉ, ଚିନ୍ତା କରିଲେ ଆହୁରି ବଢ଼ିବ। ତମେ ଜାଣିଛ ଲୋକମାନେ ଆମକୁ କାହିଁକି ଖାତିର କରନ୍ତି ନାହିଁ? କାରଣ ଆମେ ତାଙ୍କୁ ଜଣାଇ ଦେଇଥାଉ ଯେ ଆମେ ଦୁର୍ବଳ ମଣିଷ। ସମ୍ପର୍କ ସେଇଠି ରଖ ଯେଉଁଠି ଇଜ୍ଜତ ଆଉ ସମ୍ମାନ ମିଳିବ। ଏ ଦୁନିଆ ଏତେ ଖରାପ ନୁହେଁ ଯେତିକି ଖରାପ ତମେ ଭାବୁଛ। ଖରାପ ସେଥିପାଇଁ ଯେ ଭଲ ଲୋକ ସବୁ ଜାଣି କିଛି କୁହନ୍ତି ନାହିଁ। ଲକ୍ଷ୍ୟ ତ ପକ୍ଷୀମାନଙ୍କ ପାଖରେ ନାହିଁ, କିନ୍ତୁ ସକାଳ ହେଲେ ସେ ତାଙ୍କର ଲକ୍ଷ୍ୟ ଖୋଜି ନିଅନ୍ତି। ନିଜ ଉପରେ ଭରସା ରଖ। କେତେବେଳେ ଏଇଟା ଭାବିବ, ଚିନ୍ତା କରିବ ନାହିଁ କି ମୁଁ ଏକା ଅଛି। ସବୁବେଳେ ଭାବିବ ମୁଁ ଏକା ହିଁ ଯଥେଷ୍ଟ।
ଯେ ପର୍ଯ୍ୟନ୍ତ ମୋ ମନ ଆଉ ସାହସ ଅଛି ମୋତେ କେହି ଡିମୋଟିଭ୍ କରିପାରିବେ ନାହିଁ। ଜୟ ଜଗନ୍ନାଥ। ରହୁଛି।